ମୋ ନାଁ ଉମାକାନ୍ତ ମହାପାତ୍ର, ଗ୍ରାମ ଅଲକର, ଗୌଡ଼କାଶୀପୁର, ଜାଁଳା, ଖୋର୍ଦ୍ଧା ଜିଲ୍ଲା। ମାଆଙ୍କୁ କେବେ ଆଣିଲେ? ପ୍ରଥମେ ସର୍ବପ୍ରଥମେ ଆଣିଲେ ଏବଂ ମାଆଙ୍କର ପ୍ରତିଷ୍ଠା ଆଜି ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, କ'ଣ ମାନେ କ'ଣ ଏମିତି ଆପଣଙ୍କୁ ସତେ କିମ୍ବା ଆପଣଙ୍କୁ ଆଦେଶ ହେଲା ଯେ ମୋର ମନ୍ଦିରଟି କ'ଣ ରହୁଛି କଥା କ'ଣ? କଥା ବିଷୟରେ କହିଲେ ତ ପ୍ରାୟ ଗୋଟେ ଦିନ ବି ସରିବନି, କିନ୍ତୁ ମାଆଙ୍କର ଅଲୌକିକ ମହିମା ଯେ ଚତୁର୍ଦିଗରେ ବିଛୁରିତ, ଚତୁର୍ଦିଗରେ ପ୍ରସାରିତ ହୋଇଛି, ସବୁ ଭକ୍ତମାନେ ବି କହିବେ। ମୁଁ କହିବାଟା ବଡ଼ କଥା ନୁହଁ। ଦୀର୍ଘ 17-18 ବର୍ଷ ଲୋକଙ୍କର ବି ସନ୍ତାନ ଏଠି ହେଇଛି, ଶହ ଶହ ଲୋକଙ୍କର ସନ୍ତାନ ବି ହେଇଛି ମାଆଙ୍କ କୃପାରୁ। ଏମିତି ମା ପୃଥିବୀରେ ବୋଧେ ନଥିବେ। ମୁଁ କହିବାଟା ଇଏ ହେବ ବୋଧେ, ଭୁଲ ହେଇଯିବ, କାହିଁକିନା ମୁଁ ଯେହେତୁ ଇଏ ଏଇ ମନ୍ଦିରର ଚେଷ୍ଟା କରୁଛି କେମିତି କ'ଣ ମାଆଙ୍କର ପ୍ରତିଷ୍ଠା ହେବ। ବାସ୍ତବିକ ବୁଝିବାକୁ ଗଲେ କୌଣସି ଏମିତି ମା ନାହିଁ ଯେ କି ଗୋଟେ ଭକ୍ତ ଆସିଲେ ତା ବିଷୟରେ ସବୁ କହିପାରିବ, ତା ଘରର କିଛି କହିପାରିବ, ତା ଘରର କେଉଁଠି ଗୋଟେ ନେଳିଆ ଅଛି ବନ୍ଧା ହେଇଛି, କେଉଁଠି ଗୋଟେ ଛାତରେ ଗୋଟେ କଳା ରଙ୍ଗର ଅଛି, କେଉଁଠି ବାଡ଼ି ପଟେ ଗୋଟେ ଗଛ ଅଛି, ତାଳ ଗଛ ଅଛି, ଏମିତି ବୋଧେ ମୁଁ ଦେଖିନି। କାରଣ ମୋର ବି କ୍ୱାଲିଫିକେସନ୍ ବହୁତ, ମୁଁ ଏତେ ମୂର୍ଖ ନୁହଁ। ଆଉ ଲୋକମାନେ ବି କହୁଛନ୍ତି ଅନ୍ଧବିଶ୍ୱାସ ବୋଲି, ଗୁଡ଼ାଏ ଲୋକ ସାଇଣ୍ଟିଷ୍ଟ କହୁଛନ୍ତି, ସିଏ ବି ଜାଣିନାହାନ୍ତି। ଆକ୍ଚୁଆଲି ସେ ଜୀବନ ତାଙ୍କର ବି ନୁହଁ, କେତେବେଳେ ତାଙ୍କର ବି ପଳେଇ ଯାଉଛି। ଯେତେ ପାଠ ପଢ଼ିଲେ, ଯେତେ ବୈଜ୍ଞାନିକ ହେଲେ ମଧ୍ୟ ତାଙ୍କର ଜୀବନ ଉପରେ କିଛି ଅଧିକାର ନାହିଁ, ଆତ୍ମା ଯେଉଁ ଅଛି। ତେଣୁ ଇଏ ହେଉଛି ସ୍ୱୟଂ ଆତ୍ମା ଜଗତ ଜନନୀ ମା, ଲକ୍ଷ୍ମୀ ମା, ଏ ବାୟାଣୀ ମା ରୂପରେ ଏଠାରେ ବିରାଜମାନ। 1907 ମସିହାରୁ ଆମେ ଜାଣିଲୁ। ଜାଣିଲା ପରେ ଆସ୍ତେ ଆସ୍ତେ ପ୍ରଚାରିତ ହେଲା, ସମସ୍ତେ ଭକ୍ତମାନେ ଏଠି ଆସୁଛନ୍ତି। ମା ପ୍ରତି ମଙ୍ଗଳବାର ଗୁରୁବାର ବି ଆବିର୍ଭାବ ହେଉଛନ୍ତି ଏବଂ ତାଙ୍କରି ଭକ୍ତମାନଙ୍କର ଇଚ୍ଛାରେ, ଭକ୍ତମାନଙ୍କର ଅବଦାନରେ ଏ ମନ୍ଦିର ଆମେ କରିବାକୁ ସକ୍ଷମ ହେଇଛୁ। ମାଆଙ୍କର ମାନେ ଯେଉଁମାନଙ୍କର ପିଲା ହେଉନଥିବ, ସେଠି ଆସିଲେ ମାଆଙ୍କ ପାଖରେ ମାନସିକ କଲେ ପିଲା ହେଉଛି? ନିଶ୍ଚିତ। 15 ବର୍ଷ, 17 ବର୍ଷ ଜଣଙ୍କ ଘରେ ଡାକ୍ତର ଡାକ୍ତର ବି ମନା କରିଛନ୍ତି। ଡାକ୍ତର ବି ବେଳେବେଳେ କହୁଛନ୍ତି ଭଗବାନ ଉପରେ ନିର୍ଭର। ଯେଉଁଟାକି ଡାକ୍ତର ମନା କରିଛନ୍ତି, ଏଠି ହେଇଛି, ପରୀକ୍ଷା ହେଇଛି। ଏ ବହୁତ ବି ଅଛନ୍ତି, ଭକ୍ତ ଏଠି ଅଛନ୍ତି କ୍ୟାନ୍ସର ବି କିଏ ଆସିନାହାନ୍ତି। ହେଇକି ଅଛନ୍ତି। ବଡ଼ ବଡ଼ ରୋଗ ବି ଭଲ ହେଇଛି, ବଡ଼ ବଡ଼ ରୋଗ ବି ମାଆଙ୍କ କୃପାରୁ ଭଲ ହେଇଛି। ଯେ ଭକ୍ତ ହିଁ କେବଳ ଯାହାର ଭଲ ହେଇଛି ସିଏ ହିଁ କହିପାରିବ। ମୁଁ କହିଦେଲେ ଏମିତିକା ଆପଣ ଶୁଣିବେ, ଗୋଟେ ହାସ୍ୟାସ୍ପଦ ହେଇଯିବ। ମାଆଙ୍କର ଆଦେଶ ନହେଲେ କିଛି ହୁଏ ନାହିଁ। ମାଆଙ୍କର ଏଇଟା ସତ୍ୟ। ମାଆଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଲା, ସେମିତି କିଛି ଆମେ ବହୁତ ଆଜି ଆନନ୍ଦିତ ଯେ କି ମା କରିଛନ୍ତି। ମା ମନ୍ଦିର ଭିତରେ ଆଜି ବିରାଜମାନ କରିବେ। ଭକ୍ତମାନଙ୍କୁ ଆଜିଠାରୁ ଆହୁରି ଶୁଭ ଶୁଭ ଦୃଷ୍ଟି ଦର୍ଶନ ଦେବେ, ଶୁଭ ଦୃଷ୍ଟିରେ ଦେଖା, ସମସ୍ତଙ୍କୁ ଶୁଭ ଦୃଷ୍ଟି ପକାଇବେ। ସମସ୍ତଙ୍କର ସର୍ବାଙ୍ଗୀନ କେମିତି ଉନ୍ନତି ହେବ ଆମେ ବି ଚାହୁଁଛୁ। ସବୁ ଲୋକମାନେ ବି ଆସିକରି ଉପକୃତ ହୁଅନ୍ତୁ, ଏଇଟା ବି ଆମର ଇଚ୍ଛା। ସବୁ ଲୋକଙ୍କର କାହାର କିଛି ଅସୁବିଧା ଅଛି, ସେଇଟା ଦୂର ହେବା ପାଇଁ ତ ଆମେ ଏସବୁ ଜିନିଷ ଜଣା ପଡ଼ିଲା ପରେ ସମସ୍ତେ ଆସିକରି ସମସ୍ତଙ୍କ ଯାହାର ଯାହାର ଅସୁବିଧା ଅଛି ଦୂର ହେଉଛି। ତେଣୁ ଇଏ ହେଉଛି ବଡ଼ କଥା। ଯାହା ହଉ, ଆଜି ଗୋଟେ ବଡ଼ ଦିନ ଯେ କି ଆମର ପରମ ସୌଭାଗ୍ୟ ଯେ ଆମେ ମାଆଙ୍କର ଏଇ ମନ୍ଦିର ପ୍ରତିଷ୍ଠା କରିବାର ଆମକୁ ଗୋଟେ ସୁଯୋଗ ମିଳିଲା। ଆଉ ଆମେ ମାଆଙ୍କ ପାଖରେ ଚିରଋଣୀ, ସବୁ ଭକ୍ତଙ୍କ ପାଖରେ ବି ଚିରଋଣୀ। ଭକ୍ତମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ଭକ୍ତମାନଙ୍କର ଇଚ୍ଛାରେ ଏହି ମନ୍ଦିର ହେଇଛି। ଆମେ ହେଉଛୁ ନିମିତ୍ତ ମାତ୍ର। ଆମେ ଏଇ ମନ୍ଦିରର କିଛି ମାନେ ଇଏ କରିନୁ। ତେଣୁ ଭକ୍ତ ଭଗବାନଠୁ ବଡ଼ ବି। ହଁ, ତେଣୁ ଭକ୍ତିର ଅଧୀନ ଭଗବାନ ହେଉଛନ୍ତି, ଭକ୍ତର ଅଧୀନ। ମାଆଙ୍କର କେବେ ଆବିର୍ଭାବ ହେଲା? ମା 7 ମସିହା ଚୈତ୍ର ମାସ ଅଶୋକାଷ୍ଟମୀ ଦିନ ମୋ ଦେହକୁ ଆସିଲା। ମୁଁ ଜାଣିପାରିଲିନି, ଏମିତି ସବୁ ବି ପରିବାର କେହି ଜାଣିପାରିଲେନୁ। କହିଲୁ କ'ଣ ଏମିତି ହେଉଛି, କାହିଁକି ଏମିତି ହେଉଛି? ଖାଲି ମୋତେ ଖାଲି ଡର ଲାଗିଲା, ସବୁ ଇଏ ହେଲା। ତାପରେ ମୁଁ ଏଠି ବସିଥିଲି, ମୋତେ କହିଲା ତୋ ଗାଁରେ ଜଣଙ୍କ ଘରେ, ଗୋଟେ ବ୍ରାହ୍ମଣ ଘର, ତା ଘରେ ତିନିଟା ମୂର୍ତ୍ତି ବିଗ୍ରହ ପୋତା ହେଇଛନ୍ତି ସୁନାର, ଆଉ ମୁଁ ହେଉଛି ମା, ତୁ କାହିଁ ଡରୁଛୁ? ଠିଆ ହେଇକି କହିଲେ ମୋତେ, ମୁଁ ମା, ତୁ ଡରୁଛୁ କାହିଁକି? ତିନିଟା ବିଗ୍ରହ ପୋତା ହେଇଛି, ଆଉ ସିଏ ଆସିବ ମୋ ପାଖକୁ, ମୁଁ ତାକୁ କହିବି ସେ ବାହାରିବ। ଏମିତି କହିଲା। ମୁଁ ବିଶ୍ୱାସ ଆମେ କଲୁନୁ। ଆମେ ଡାକ୍ତରଖାନା ଗଲୁ, ଗୁଣିଆଙ୍କ ପାଖକୁ ଗଲୁ, ସବୁଆଡ଼େ ଗଲୁ। ଗୋଟେ ଗୁଣିଆ ଡାକିକି ଆଣିଲୁ, ସେ ତ୍ରିଶୂଳ ମୋ ହାତରେ ବାନ୍ଧିଲେ। ବହୁତ ଲୋକ ଗଦା ହେଇଥିଲେ ଗାଁ ସାରା। ସେ ସେଠୁ ମନକୁ କେମିତି ଫିଟେଇ ଦେଲା। ମା କହିଲା, ହେ କ'ଣ ବାନ୍ଧୁଛୁ କହିକି ସେ ତ୍ରିଶୂଳ ତାଲା ପକେଇଥିଲା, ସେ ମନକୁ ମନ ଫିଟିଗଲା। ସେଠୁ କହିଲା, ମୁଁ ପୁରା ମା, ମୁଁ ତାହାର ମା ହେଇକି ଅଛି, ତା ଦେହକୁ ଆସୁଛି। ଆଉ ସେ ଗୁଣିଆ ସେଠୁ କହିଲା, ମୁଁ ତାକୁ ବାହାର କରିଦେବି ନା, ଯଦି ବାହାର କରିଦେବୁ ତା କୂଳ ବୁଡ଼େଇ ଦେବି। ତାର ଚାରିଟା ସନ୍ତାନ ଦେଇଛି, ମୁଁ ହେଉଛି ମା, ମୁଁ ତାର ହେଉଛି ଲକ୍ଷ୍ମୀ ମା, ତାକୁ ମୁଁ ସବୁ ଦେଇଛି, ସବୁ ଇଏ କରିଛି, ମୁଁ ତା ଦେହରେ ଆସିବି। ତାପରେ ଏମିତି ହଉ ହଉ ସେଠୁ ସେ ଏଇ ଗାଁର ଗୋଟେ ଲୋକ, ସେଇ ଯେଉଁ ଯାହାର ବିଗ୍ରହ ପୋତା ହେଇଥିଲା, ସେ ସେଇଠୁ ଆମ ଘରକୁ ଆସିଲା। ଆସିଲା ପରେ ମୁଁ ବସିଛି, ସେଠୁ ସେ ମା ଆସିଲା, କହିଲା ଏ ତୋ ଅଗଣାରେ 9 ଫୁଟ 3 ଫୁଟ ତଳେ 9 ଫୁଟ ହାତ ହାତ ନଳାଠୁ 9 ଫୁଟ ହାତ ସେଇଠି ବିଗ୍ରହ ପୋତା ହେଇଛି। ସେଇଠୁ କହିଲେ ନା ମା ସତ କହୁଛୁ? ନା ହଁ ମୁଁ ସତ କହୁଛି, ଆଉ ତୁ ତାକୁ ରଘୁନାଥ ମନ୍ଦିରରେ ରାମ ଲକ୍ଷ୍ମଣ ସୀତା ତାଙ୍କୁ ଦେବୁ। ସିଏ ସେଠୁ କ'ଣ କଲେ, ଗଲେ ବ୍ରହ୍ମପୁର ଜଣେ ଗୁଣିଆକୁ ଡାକିକି ଆଣିଲେ, 5000 ଟଙ୍କା ଦେଲେ, କାର ଭଡ଼ା ଦେଲେ, ତାଙ୍କୁ ଆଣିଲେ। ସିଏ ସେଠୁ କହିଲେ ଯେ ଏଇଠି 3ଟା ମୂର୍ତ୍ତି ପୋତା ହେଇଛି। ସେ କହିଲେ ମା କାଳେ ମିଛ କହିଥିବ, ତାଙ୍କୁ ଡାକି ଆଣିଲେ। ସିଏ କ'ଣ କଲେ, କ'ଣ କରିକି 3ଟା ଯାକ ମୂର୍ତ୍ତି ନେଇଗଲେ। ନେଇଗଲା ପରେ ଫେର ସେଠୁ ମା ପାଖକୁ ସେ ଆସିଲେ, କହିଲେ ମା ଏମିତି ଏମିତି ସେ ନେଇଗଲା। ମା କହିଲେ ତୋତେ କହିଥିଲି କାହାକୁ କିଛି କହିବୁନୁ, ଦେଇଦେବୁ ମନ୍ଦିରରେ। ଆଚ୍ଛା, ସତରେ କ'ଣ ଏଠି ଯେଉଁମାନେ ଆସନ୍ତି ତାଙ୍କ ସମସ୍ତଙ୍କର କେହି ଏମିତି ଫେଲ୍ ହେଇକି ଜାଣିନାହାନ୍ତି। 22 ବର୍ଷର 17 ବର୍ଷର ବି ସନ୍ତାନ ହେଇଛି, ସେମାନେ ହିଁ ମନ୍ଦିର କରିଛନ୍ତି, ଆମେ କରିନୁ। କ୍ୟାନ୍ସର ବି ଜଣଙ୍କର ହେଇଥିଲା, ଏବେ ଯାଏଁ ବି ସେ ବଞ୍ଚିଛି। କିଡନୀ ଜଣଙ୍କର ଜଟଣୀରେ ହେଇଥିଲା, ସିଏ ବି ଏବେ ଯାଏଁ ବଞ୍ଚିଛି, ତାର ଭଲ। କେତେ ଖୁସି ଅଛନ୍ତି ମାଙ୍କର ମନ୍ଦିର? ସମସ୍ତେ ଖୁସି, କେହି ଯେତେ ଭକ୍ତ ଆସିଛନ୍ତି କେହି ବି ଦୁଃଖ କରିକି ଯାଇନାହାନ୍ତି। ମା ଯେମିତି ହେଲେ ସମସ୍ତଙ୍କୁ ସାହା ହେଇଛି, ସମସ୍ତଙ୍କର ସବୁଟା ଆପଣ କରିଛି। ମାଙ୍କ କୃପା ପାଇ ଅଲୌକିକ କାମକୁ ସମ୍ଭବ କରୁଛନ୍ତି। ଏ ମନ୍ଦିର ଆପଣଙ୍କ ଦ୍ୱାରା? ନା ନା, ଆମେ କରିନୁ, ଭକ୍ତ କରିଛନ୍ତି। କଣ ଆମେ କହିବେ? କରିନୁ। ଭକ୍ତଗଣ କଣ କହିବେ? ଭକ୍ତମାନଙ୍କୁ କହିବେ କଣ ଆସିକି କହିବେ ଆପଣ? ମୁଁ କଣ ତାଙ୍କ ମାର ମହିମା ହେଲା, ସିଏ ତାଙ୍କର ସବୁ କାର୍ଯ୍ୟ କଲେ କଲେ ବୋଲି ମା ସେମାନେ ମନ୍ଦିର କଲେ। ଆମେ ଆଉ କ'ଣ କହିବୁ? ଆମେ କିଛି ନୁହଁ, ମୁଁ କିଛି ଇଏ ନୁହଁ ସେଥିରେ। ଧନ୍ୟବାଦ। ମୁଁ ପଣ୍ଡିତ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ। କ'ଣ କହିବେ, ଆଜି ମାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, କଳସ ଯାତ୍ରା ହେଲା, କେତେ ଦିନ ଧରି ଇଏ ରହିବ? ଏ ମାଙ୍କର ସୌକର୍ଯ୍ୟ ପ୍ରଥମେ ଷ୍ଟାର୍ଟ କରି। ଓମ୍ କାଳାଭ୍ରାଭಂ କଟାକ୍ଷୈରରିକୁଳଭୟତାଂ ମୌଳିମରଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି करैरुद्वहन्तीं त्रिनेत्रां सिंहस्कन्धाधिरूढं त्रिभुवनमखिलं तेजसा पूरयन्तीं ध्यायति दुर्गं जयाक्षं त्रिदशपरिवृतां सेवितं सिद्धिकामि। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्তুते। ପବିତ୍ର ମାଙ୍କର ମନ୍ଦିର ଦୀର୍ଘ 4 ଦିନର ପ୍ରତିଷ୍ଠା ଉତ୍ସବରେ ବିଗତ ଦିନରେ ଗତକାଲି ସନ୍ଧ୍ୟାରେ ମାଙ୍କର ଧାନ୍ୟାଧିବାସ ଏବଂ ଯଜ୍ଞର ଅଙ୍କୁରାରୋପଣ ହୋଇଛନ୍ତି। ଆଜି ପ୍ରଭାତ ସମୟରୁ ମାଙ୍କର ଘଟଯାତ୍ରା, କଳସ ଯାତ୍ରା ଅତି ସୁନ୍ଦର ଭାବରେ ଆସି ମାଙ୍କର ପୀଠରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମାଙ୍କର ଯଜ୍ଞର ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଆଜି ଯଜ୍ଞର ଯଥାବିଧି ଅଧିବାସ ଏବଂ ଅଗ୍ନିସ୍ଥାପନ। ଆସନ୍ତାକାଲି ମାଙ୍କର ବିଗ୍ରହ ସହିତ ମନ୍ଦିରଙ୍କର ମହାସ୍ନାନ, ନଗର ପରିକ୍ରମା ଏବଂ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କାଲି ହେବେ ଏବଂ ଶୁକ୍ରବାର ଦିନ ମାଙ୍କର ଯଜ୍ଞର ପବିତ୍ର ପୂର୍ଣ୍ଣାହୁତି, ବିଶ୍ୱର କଲ୍ୟାଣ ନିମିତ୍ତ ଏ ଯଜ୍ଞର ଆୟୋଜନ। ଆପଣ ଏବେ ପୂଜା କରୁଛନ୍ତି ନା ଆଗରୁ ମାଙ୍କର ପୂଜା କରି ଆସୁଛନ୍ତି? ମାଙ୍କର ପୂଜା ତ ମୁଁ 30 ବର୍ଷ ହେଲା କରି ଆସୁଛି। ତ ସେମିତି କିଛି ମାଙ୍କର ଅଲୌକିକ କିଛି ଘଟଣା ରହିଛି ଯାହା ଦର୍ଶକମାନଙ୍କୁ ଆପଣ କହିବେ? ନିଶ୍ଚିନ୍ତ ମାଙ୍କର ଅଲୌକିକ ଏଠି ରହିଛି, ନହେଲେ ଏମିତି ଜଣେ ବ୍ୟକ୍ତିଗତ ଲୋକ ଏଭଳି ମନ୍ଦିର ସ୍ଥାପନ କରିନଥାନ୍ତେ। ମାଙ୍କର ଏଠି ପ୍ରତିଷ୍ଠିତ ଅଛନ୍ତି ଏବଂ ବର୍ତ୍ତମାନ ବିଗ୍ରହ ରୂପରେ ପ୍ରତିଷ୍ଠିତ। ଠିକ୍ ଅଛି, thank you. ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଏ କ'ଣ କହିବେ, ଆପଣଙ୍କୁ ମା ଯେତେବେଳେ ସାହାଯ୍ୟ କରିଛନ୍ତି, କ'ଣ ସାହାଯ୍ୟ କରିଛନ୍ତି ଏବଂ କେଉଁ ଉପାୟରେ ସାହାଯ୍ୟ? କ'ଣ ସାହାଯ୍ୟ କରିଛନ୍ତି? ଜଗତର ମା ସିଏ, ସେ ଯାହା ସାହାଯ୍ୟ କରିଛନ୍ତି ଜୀବନରେ ଭୁଲି ହେବନି। ମୋ ଝିଅକୁ ଗୋଟେ ପୁଅଟେ ଦେଇଛନ୍ତି, ଆଉ ମୋ ଘର ସଂସାର, ମୋ ଘର ନୂଆ ଘରଟେ କରିଦେଇଛନ୍ତି। ମା କରିଦେଇଛନ୍ତି? ହଁ ହଁ, ମାଙ୍କ ଆଶୀର୍ବାଦରେ ହିଁ ହେଇଛି। ସମସ୍ତେ କୁହନ୍ତି କର୍ମ ହିଁ ସବୁ ବଡ଼, କର୍ମ ହିଁ ବଡ଼, ମା କିନ୍ତୁ ଆମେ ବିଶ୍ୱାସ କରୁଛୁ ମା ହିଁ ବଡ଼। ମା ଜଗତର ମା, ତା ବିନା ଅନ୍ୟ ଗତି ନାହିଁ। କିନ୍ତୁ ସିଏ ସବୁରେ ତାଙ୍କ ଆଶୀର୍ବାଦରେ କେଉଁ କିଛି ହେଇପାରିବ ନାହିଁ ଆମର ବିଶ୍ୱାସରେ। ଯାହାକି ଆମେ ଦୁଃଖ କଷ୍ଟରେ, ମୁଁ ଗୋଡ଼ ହାତ କି ମୋ ଦେହ ଖରାପ ଥିଲା, ବହୁତ ସିରି ଥିଲି, ମୋ ସ୍ୱାମୀର ବି ବହୁତ ଦେହ ଖରାପ ଥିଲା, ଭଲ ହେଇଛି ମାଙ୍କ ବହୁ ବର୍ଷର କଳ୍ପନା ବହୁ ବର୍ଷର କଳ୍ପନା ପୂରଣ ହେଇଛି, ମନ୍ଦିର ହେଇଛି। ହେଇଛି, ହଁ। ଆପଣ କେତେ ଖୁସି? ଖୁସି, ବହୁତ ଖୁସି। କେତେ ଯୋଗଦାନ ରହିଛି? ହଁ, ଯୋଗଦାନ ତ 3 ଦିନ ଏବେ ରହିବାକୁ ପଡ଼ିବ ମାଙ୍କ। ଆପଣ କେଉଁଠୁ ଆସିଛନ୍ତି, ଏଇ ଗ୍ରାମର ନା ବାହାର? ଗୋଳପଡ଼ା। ଆପଣ ଯେତେବେଳେ ସର୍ବପ୍ରଥମେ ମାଙ୍କ ପାଖକୁ ଆସିଲେ, କେଉଁଠୁ ଶୁଣିକି ଆସିଥିଲେ ନା ମା ଆପଣଙ୍କୁ ନା, ସେମିତି କିଛି କହିଲେ? ଆମେ ଜାଣିକି, ଏଇଠି ତ ପାଖ ଗାଁ, ଆମେ ଜାଣିକି ଆସିଲୁ, ଦେଖିଲୁ ମାଙ୍କର ବହୁତ ଦୀର୍ଘ 18 ବର୍ଷ ଧରି ମାଙ୍କର ନାଁ ବହୁତ ବିଖ୍ୟାତ। ଆମେ ଦେଖିଛୁ ଆଖିରେ। ଯାହାର ବି ପୁଅ ନଥିବ ପୁଅ ଦଉଛି, ହୁକୁମ ଦଉଛି ମା। ନଥିଲେ ସନ୍ତାନ ହଁ ଦଉଛି ମା। ଆଉ ଯାହାର ବି ରୋଗ ବୈରାଗ ହେଇକି ପଡ଼ି ରହୁଛନ୍ତି, ସେ ଭଲ କରୁଛି। ଏମିତି ସବୁ କାମ କରୁଛି ବିନା ମେଡ଼ିସିନରେ। ତାର ଗୋଟେ ଟଙ୍କାଟେ ବିନା ମେଡିସିନରେ ଭଲ ହେଇଯାଉଛନ୍ତି? ହଁ ହଁ, ଭଲ ହେଇଛି। ଯାହାକି ମେଡ଼ିସିନରେ ଯେଉଁଠି ଡାକ୍ତରମାନେ ଫେଲ୍ ହେଇଯାଉଛନ୍ତି, ସେ ଜାଗାରେ ମାଙ୍କର ଏତେ ମହିମା। ମାଙ୍କ ପାଖକୁ ଆଉଛୁ। ସେ ମାଙ୍କ ଆଶୀର୍ବାଦ ଆଉ ସେ ଯେଉଁ ଝାଡ଼ି ଦେଉଛନ୍ତି, ସେ ଫୁଲ ପାଦୁକ ଖାଇକି ଆମେ ଭଲ ହେଉଛୁ। ଠିକ୍ ଅଛି, thank you.